କାଲି ପଫୁଲ ପଡିଲା ହଁ କାଲି ଗୁଜୁରାଟ ପଡିଲା ଡାଳରେ କାଲି ପଳେଇଲା ହେ ଆହୁରି ଦେଇଥାନ୍ତା ଯାହା ଟଙ୍କା 5-7 ହଜାର ଖର୍ଚ୍ଚ କରିନି ଆମେ ପିଛା ହଁ କରିଛି କିନ୍ତୁ ଆଉ ଦେଇଥାନ୍ତା ସେ ଟଙ୍କା ଭାରି ଦେଲା ବାଲା ହଁ କଣ ଏମିତି ହଠାତ୍ ପଳେଇଲା ଏଇ ଯୋଉ ପୁନିଆ ପୁଅ କାଳେ ହେଇଛି ଆଦିତ୍ୟ ହଁ ପହର ଦିନ ତ ବଜାର ଦେଖିଲି କି ମହାଦିଲଦାର ଟୁଆ ଟିକେ ତାକୁ ଟେକା ଟିକେ କରିଦବ ମାଲ ସବୁ ବଢେଇବ ତା ନମ୍ବର ନାହିଁ ତ ଭାଇ ତା ନମ୍ବର ମୋ ପାଖରେ ନାହିଁ ନିତୁଆ ନା ଏଇ ବା ଆସୁଛି ହଜିଲା ବଳଦ ବାପା ଏଇ ତୋ କଥା ପଡୁଥିଲା ବୁଝିଲୁ ଲକ୍ଷେ ବର୍ଷ ବଞ୍ଚିବୁ ଠାକୁର ତ ଲକ୍ଷେ ବର୍ଷ ଆୟୁଷ ଦେବେ ବୁଝିଲୁ ଇଏ ଟୋକା କଥା ଶୁଣିବୁ ମୁଣ୍ଡରେ ହାତ ଦବୁ ଯୋଉ 15 ଦିନ ସେ ଗାଁରେ ରହିବ ଟଙ୍କା 5 ଲକ୍ଷ ଉଡେଇବ ଆସିଲା ପରଦିନ ପାଣ୍ଡାଶୁଣୀ ମନ୍ଦିର ପଛପଟେ ଭୋଜିଭାତ ଚାଲିଛି ପାଟଣୀ ଖାସିକି ମାଲ ଗଡୁଛି ଆଉ କିଛି ନହେଲେ ଏଇ ଟଙ୍କା 10,000 ଖର୍ଚ୍ଚ କରିଥିବ ଏଇଟା କଣ ଆସୁଛି ବଗୁଲିଆ ଯୋଉ ଦିନ ପହଞ୍ଚିଲା ଟଙ୍କା 2,000 ବଢେଇଦେଲା ଚିକେନ କର ବାପା ବାପା କଣ କମ କରୁଛି କି ଖାଲି ମଠ ଘରେ ବଇଛି ଯଜ୍ଞ ଖାତା ଖେଳା ହେଲା କିଏ କେତେ ଦେଇଛି କଣ କରୁଥିଲା ଇଏ ଅଛି ବୋଲି ମୁଁ ତା ମୁହଁରେ କହୁନି କିଏ 51 କହୁଛି 11 100 କି 500 ଦେଇଛି ବୁଢା 5,000 ସିଏ ବି ଦିଲଦାର ଲୋକ ସିଏ ବି ଆରି ଭଳିଆ ଖର୍ଚ୍ଚ ମେନ କଥା ନିତ୍ୟା ନା ଏ ଖର୍ଚ୍ଚି ଗୁଣଟା ଜେଜ ପାଖ ବୁଢା ପା ବଡ ମାଛ ଖାଇବା ଲୋକ ଗାଁକୁ ଛୁଆ ଆସିବେ ବେପାର କରିବାକୁ ଆଗ ବଡ ମାଛ ବୁଢା ଘର ଦେଖିଛି କ୍ଷେତ୍ରବାସୀ ନାଁ ଅଛି ଜମିଦାର ଲୋକ ନା ତାପରେ ଉପର ବାଲା ତାଙ୍କୁ ଦେଇଛି ନନା ମୁଁ କହୁଥିଲି କି କଣ ଗୋଟେ କରିବା ଏଇ ଦେଖ ଖର୍ଚ୍ଚ କରିବା କଥା କହୁଛି ମାଲ ଫାଲ ପିଇବ ପଇସା ଖର୍ଚ୍ଚ କରିବା ଆମେ ପିଛା ବାଡେଇ ବି ଧରିକି ଗୋଟେ ସାନଟାକୁ ତୁ କଣ ଖର୍ଚ୍ଚ କରିବା କଥା କହୁଛୁ କାଇଁ ଧଉଛୁ କଣ ଆମକୁ ଭାବୁଛୁ ମତେ କଣ ତୁ କଣ ଖାଇବୁ କଣ ନିତ୍ୟ ନା ବରା ଖାଇବୁ ଯଦି କହ ବରା ମଗେଇବୁ ହଉ ନିତ୍ୟ ନା ମନ ଖରାପ କଲା ସାଙ୍ଗେ ହଠାତ୍ ମନ ଖରାପ ଦଉ ତା ଖୁସିରେ ଗୋଟେ ସେ ଦଉଛି ସେ କଣ ଆଉ ତାର ପାଇଁ ଏଇ ସ୍ନେହ ମମତା ତା ବାପା ଯେମିତି ଜେଜ ଯେମିତି ତାର ଯିଏ ଖାଇଛି ସେ ଖୋଇବ ଗୋଟେ ନାଇଁ ଗତ ଥର ମତେ ଦେଇଗଲା ଗୋଟେ କଣ କହିଲ ସେ କଣ ସେ ମଦ ନା ଟିଚର ସେ ଦାମିକିଆ ମଦ ମୁଁ 8 ଦିନ ପିଇଛି ତାକୁ ରଖି ଟିକେ କରି ମତେ ଆଉ ସେ ଟାଇମରେ ଡାକିନ ସେ ଦିଏ ମୁଁ ମିଛ କାହିଁକି ହଉ ନା କହୁନ 3ଟା ଦେଇଛି କଣ କରିବି 3,000 ଆରେ କାହିଁ ତୁ ରଖିଥାନ୍ତୁ କଣ ଖର୍ଚ୍ଚ ବାଚ କରିଥାନ୍ତୁ ସ୍ନେହରେ ଦଉଛି ସେ କଣ ଆମେ ଝାଗର କଲ୍ୟାଣ ତାକୁ ଶୁଣେ ଦେଲା ଲୋକ ଦଉଛି ହଉ ସେଇ ଉପର ବାଲା ତାକୁ ସେମିତି ଦଉଥାଉ ଦଉଛୁ ବୋଲି ସେ ଦଉଛୁ ନା କଣ ଆଜିକାଲି ତମେ ପପୁଲ କଥା କହୁନ ହେ ତା ନା ଧନା ଖାଇବୁ ହେଇ ଦେଖ ମତେ ଇଆଡେ ଭଗବାନ ଆଉ ଦେ ଗୋଟେ ତାର ଖୁସି ହଉ ଆଉ ଶୁଣେ ବଡ ହିସାବରେ ଗୋଟେ କଥା କହି ମନେ ରିକ୍ୱେଷ୍ଟ ଯେତିକି ଦିନ ଗାଁକୁ ଆସୁଛୁ ଘରକୁ ସମୟ ଘର ଲୋକଙ୍କୁ ସମୟ ପରିବାରକୁ ସମୟ ଦେ ଲୋକ ଗାଁରେ ଚିକଣିଆ କଥା କହିକି ମାରିକି ପଇସା ଖାଇ ଆଉ ଗୋଟେ କଥା ଶୁଣୁ ଏଇ ଯୋଉ ମଦ ପାଣି ଛାଡେ ବୁଝିପାରୁଛୁ ସାନ ଭାଇ ସାର୍ ରିକ୍ୱେଷ୍ଟ କରୁଛି ମଦ ପାଣି ତୁ ଛାଡେ କାହିଁକିନା ଏବେ ବାହାଘର ହେଇନି କାଲିକି ବାହାଘର ହବ ବୁଝିପାରୁଛୁ ପଇସା ପଇସା ସଞ୍ଚ ଆକୁ 5,000 ଆକୁ 10,000 କାଇଁ କଣ ଦରକାର କାଇଁ କଣ ପାଇଁ ଗୋଟେ କାହାକୁ ଯେତେ ନିଜର ହେଲେ ବି ଟଙ୍କାଟା କାହାକୁ ଦବ ନା ଆମେ ଯିବା ସେ ତ ଆଜି ଗାଁରେ ବୁଲୁ ମେନ୍ ଟୁଆଟା ଦିଲଦାର ଟୁଆ ସଞ୍ଜଳୁ ଦେଖା ହବା ଆଉ ରହିଲେ ସେ ତାର ବୋଲାବୁଲି କରୁ ଏଇ ଗୋକୁଳା ପୁଅ ଗାଁକୁ ହେଇଛି ସେ କାଲି ରାତିରେ ହେଲା ଯାଉ କି ଏପଟେ ଯାଉ ଏପଟେ ଗଲା ଏପଟେ ଆକୁ ବର୍ତ୍ତମାନ ଆକୁ ଇଏ ଟଙ୍କା ଦବ ଇଏ ଦିଲଦାର ଟୁଆ ଆକୁ କଣ କଣ ବାଉଁଶରେ ଟିକେ ଓଜନିଆ ନା ମୋଟାଟା ଟିକେ